ଭାରତର 75% ଉର୍ଦ୍ଧ୍ୱ ପ୍ରାପ୍ତ ବୟସ୍କ ନାଗରିକ ଉଭୟ ଡୋଜ୍ କୋଭିଡ-19 ଟିକା ନେଇସାରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଉଲ୍ଲେଖନୀୟ କୃତିତ୍ୱ ବୋଲି ଲେଖିଛନ୍ତି। ଏହି ଉଲ୍ଲେଖନୀୟ କୃତିତ୍ୱ ଲାଗି ସାଥୀ ନାଗରିକମାନଙ୍କୁ ଅଭିନନ୍ଦନ। ଆମ ଟିକାକରଣ ଅଭିଯାନକୁ ସଫଳ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଗୌରବାନ୍ୱିତ ମନେ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମନସୁଖ ମାଣ୍ଡବୀୟ ଟ୍ୱିଟ୍ କରି କହିଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ ପ୍ରୟାସ ମନ୍ତ୍ରରେ ଭାରତ ତା'ର 75% ପ୍ରାପ୍ତ ବୟସ୍କ ଜନତାଙ୍କୁ ଟିକାର 2 ଡୋଜ୍ ଦେବାରେ ଲକ୍ଷ୍ୟ ହାସଲ କରିଛି। କରୋନା ଭାଇରସ୍ ସଂଗ୍ରାମରେ ଆମେ ନିରନ୍ତର ସୁଦୃଢ଼ ହୋଇଆସିଛୁ। ସୂଚନାଯୋଗ୍ୟ, ଭାରତରେ 2021 ଜାନୁଆରୀ 16 କରୋନା ବିରୋଧୀ ଟିକାକରଣ ଆରମ୍ଭ ହୋଇଛି। ଚଳିତ ବର୍ଷ ଜାନୁଆରୀ 3 15 18 ବର୍ଷ ବର୍ଗରେ ଥିବା ପିଲାଙ୍କର ଟିକାକରଣ ଆରମ୍ଭ ହୋଇଛି। ସେହିପରି 10 ତାରିଖରୁ ସମ୍ମୁଖ ଯୋଦ୍ଧା, ବହୁବିଧ ରୋଗ, 60 ବର୍ଷରୁ ଅଧିକ ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ବିରୋଧରେ ବୁଷ୍ଟର ଡୋଜ୍ ଦିଆଯାଉଛି।